ପତ୍ନୀ ମାନେ ସର୍ବ ଅପାର ଦୁଃଖ କୁପାର ହେଲେ ପାର କିପରି ତାଙ୍କର ବଂଶ ହେଲା ସ୍ଥିର ପାପିଷ୍ଟ ସେ ହୟ ବଂଶୀୟ କ୍ଷତ୍ରିୟ ଦୁର୍ଜଙ୍କର ବିନାଶ କ୍ରୋଧ ଲୋଭେ ମୋହ। ତାପରେ ସେଇମାନଙ୍କର କି କାର୍ଯ୍ୟ କରିଲେ କୃପା କରି ଆପଣ ତ କହନ୍ତୁ ଭଲେ ଅମୃତ ଉପମେୟ ବଚନ ତୁମର ଶୁଣିଲେ ହେଲେ ତୃପ୍ତି ନୋହିଲା ଆମ୍ବର ଆପଣ ବଚନ ପବିତ୍ର କାରଣ ଐହିକ ପାରତ୍ରିକ ସୁଖ ପ୍ରଦାୟକ। ବ୍ୟାସଦେବ କହିଲେ ଶୁଣ ନରବର ଯେଉଁପରି ସେ ରମଣୀ ମାନଙ୍କେ ମାନେ ଭୃଗୁଙ୍କର ଅପାର ଦୁଃଖ ପରାବାରରୁ ହେଲେ ପାର ପାପିନାଶୀ ସେ ଇତିହାସ ଶୁଣବୀର ଭୃଗୁଙ୍କର ଲଳନା ମାନଙ୍କର ଏଇପରି ହେ ହୟ ମାନଙ୍କର ପୀଡ଼ା ଲଭି କରି ହୋଇ ଅତି ହତାଶ ଭଏ ବିହୁଳେ ପ୍ରବେଶ କଲେ ଯାଇ ହିମାଳୟରେ ସ୍ୱର୍ଗାଙ୍ଗ ଅଟେ ମାଟିରେ ଗୌରୀ ମୂର୍ତ୍ତି ସ୍ଥାପନ ପୂଜନ କଲେ ଭକ୍ତି କରି ମରଣରେ କରିଣ ନିଶ୍ଚୟ ମାନସ ଉପବାସେ ରହିଲେ ଆହେ ନରଇଶ ଏ କାଳେ ଭଗବତୀ ସ୍ୱପ୍ନ ଯୋଗରେ ପ୍ରବେଶିଲେ ସେ ଭୃଗୁ ନାରୀଙ୍କ ପାଖରେ କହିଲେ ତୁମମାନଙ୍କର ମଧୁ ଜାଣ କେହି ହେଲେ ପ୍ରମୋଦ ଉତ୍ତମା ରତନ ତାରା ଋଣ ଦେଶକୁ ମୋର ଅଂଶରେ ପୁତ୍ରଟି ଜନ୍ମ ହୋଇବ ବିଧିରେ ଏଇ ପୁତ୍ର ତୁମର ଅଭୀଷ୍ଟ ସାଧନେ ସକ୍ଷମ ହୋଇବଟି ଜାଣିଥାଅ ମନେ ପରାତ୍ମ ଜଗତର ଅମ୍ବିକା ଏପରି ଆଦେଶ ଦେଇ ଅନ୍ତର୍ଦ୍ଧାନ ହେଲେ ଗୌରୀ ସେଇ ସମସ୍ତ ଉଠାଣି ଆନନ୍ଦ ହୋଇଲେ ସେ ମଧୁ ସୁଚତୁରା କାମିନୀ ସେ କାଳେ ହୟ ମାନଙ୍କର ସେ ପ୍ରପତି ଭଏ ଭଗବତୀ ସତୀ ଅତି ଅନୁଗ୍ରହେ ଭାଗର୍ବର ଅନୁସେ ବୁଦ୍ଧିର କାରଣ ସେ ଉରଦେଶ କଲେ ଗର୍ଭକୁ ଧାରଣ ସେ ଗର୍ଭ ତେଜେ ତାହାଙ୍କର ଅବୟବ ବିଶେଷ ଦୀପ୍ତିବନ୍ତ ହେଲେ ମନେ ଭାବ କ୍ଷତ୍ରିୟ ସେ ଅବସ୍ଥାରେ ଜାଣିଲେ ବୋଲିନ ଭୟ ବିହୁଳେ କଲେ ସେ ପଳାୟନ ତାହା ଜାଣି କ୍ଷତ୍ରିୟ କ୍ରୋଧେ ଖଡ୍ଗ ଧରି ଏହିପରି କହିଲେ ସେହି ସମୟରେ ଭଗବତୀ ସେ ସତୀ ଧାଇଁ ପଳାଉଛି ଧର ଧର ମାର ମାର ହେ କହୁଛି ଏହିପରି କହି ତାର ପଛରେ ଗୋଡ଼ାଇଲେ କାମିନୀ ନିକଟେ ଯାଇ ନ ମିଳିଲେ ତାହାଙ୍କ ଆଗମନ ଦେଖିନ ଭୟରେ ଗର୍ଭରକ୍ଷା ହେତୁରେ କାନ୍ଦିଲେ ଉଚ୍ଚରେ ଚାରୁ ଉର ଶୋଭିତେ ଉରସ୍ଥିତ ସୁର ଦେଖିକରି ଜାଣିଲେ ଆପଣ ମାତା ସିଂହର କରତାଳ ପ୍ରାପ୍ତ ହେଲା ପରି ଗର୍ଭବତୀ କୁରଙ୍ଗ ଯୁବତୀର ପରି କ୍ଷତ୍ରିୟଙ୍କ ଭୟରେ ହୋଇ ନିରାଶୟ ବୁହାଇ ଅଶ୍ରୁ ନେତ୍ର ଥରଇ ସ୍ୱୀକାର ଦିନଜନ ପରାଏ ରକ୍ଷକ ବିନାୟ ରୋଦନ କରୁଥିଲେ କନ୍ଦନ ହେବାରେ ଜନନୀର ଅବସ୍ଥା ଦେଖିନ ଏପରି ସେ ସୁତ ମାତାଙ୍କୁ ଉରକୁ ବିଦାରି ଦ୍ୱିତୀୟ ପ୍ରଭାକର ପରି ପ୍ରଭାବନ୍ତ ଶୋଭାବନ୍ତେ ସେ କାଳେ ହୋଇଲେ ନିର୍ଗତ କଲ୍ୟାଣ କର ବାଳ ଭୂମିଷ୍ଠ ହୋଇନ ହରିଲେ କ୍ଷତ୍ରିୟଙ୍କର ଦୁଷ୍ଟି ଶକ୍ତି ପୂର୍ଣ୍ଣ ସ୍ୱତେଜରେ କରିଲେ କ୍ଷତ୍ରିୟଙ୍କୁ ଅନ୍ଧ ଜନ୍ମନ୍ଦ ପରି ହୋଇ ସେଇମାନେ ମନ୍ଦ ମନ୍ଦର ଦୁର୍ଗ ମଧ୍ୟରେ କରିନ ଭ୍ରମଣ ମନେ ମନେ ଚିନ୍ତିଲେ କି ହେଲା ଏସନ ଏଇ ପିଲାଙ୍କୁ ଦର୍ଶନ କରିଦେବା ମାତ୍ରେ କାହିଁ ଗଲା ଆମର ସମସ୍ତଙ୍କ ବ୍ରାହ୍ମଣଙ୍କର ପ୍ରଭାବ ଅଟେ କେବଳ ଅଟଇ ତାହେଲେ ମହାସତୀ ବଳ ସେ ଅମୋଘ ସଂକଳ୍ପ ସୁରମଣି ଗଣ ଆମ୍ଭେ ହେତୁ ଲଭିଲେ ଅଶେଷ କଷଣ ଅବିଳମ୍ବେ ଆମର ଆଉ କି ବିଷମ ଅନିଷ୍ଟ ବା ଘଟିବ ହେବ ବିଷ ସମ ନେତ୍ରହୀନ ହୋଇନ ନିରାଶ୍ରୟେ ଭୟ ହୟ ମାନଙ୍କର ଏହା ଚିନ୍ତିତ ହୃଦୟ ବ୍ରାହ୍ମଣୀ ଚରଣେ ରଖିଲେ ଶରଣ
ଭୟାଳୁ ବ୍ରାହ୍ମଣୀଙ୍କି କରିଲେ ପ୍ରମାଣ, ଦୁଷ୍ଟି ଶକ୍ତି ହେତୁରେ କୃତାଞ୍ଜଳି ପୁଟ। ଏହିପରି ପ୍ରାର୍ଥନା କଲେ ତାହା ନିକଟରେ, ସୁସୌଭାଗ୍ୟଶାଳିନୀ କଲ୍ୟାଣୀ ଭୋ ମାତା। ଆମ୍ଭମାନେ ସମସ୍ତେ ତୁମର ତ ଭୃତ୍ୟା, ଦୟାକୁଳ ଜନନୀ ଗୋ ସୁପ୍ରସନ୍ନ ହୁଅ। ନିତାନ୍ତ ପାପମତୀ ଆମ୍ଭେ ତ କ୍ଷତ୍ରିୟ, ଅପକାର ତୁମର କରି ନିରବଦ୍ଧ। ଉମ୍ଭାର ତୁମ୍ଭଠାରେ ହେଲୁ ଅପରାଧୀ, ସେ ହେତୁ ତୁମ କ୍ରୋଧ ଦୃଷ୍ଟି ହେବା ମାତ୍ରେ ଆମର ଦୃଷ୍ଟି ଶକ୍ତି ଲୋପ ହେଲା ତତ। ଜନ୍ମନ୍ଧ ପରି ତୁମ୍ଭେ ମୁଖାବଲୋକନ କରିପାରୁନାହିଁ ତ ଭାମିନୀ ଏକ୍ଷଣ। ଜନନୀ ଗୋ ଅଭୂତ ତୁମର ତପବଳ, ଆମର ପାପରାଶି ହୋଇଲା ପ୍ରବଳ। ଏଥିକି ଆମର ବା କି କିଛି ବିଧାନ, ତୁମର ପାଦାମ୍ବୁଜେ କେବଳ ଶରଣ। ଅନ୍ଧତ ମରଣର ମହାଭୟଙ୍କର, ସୁଦର୍ଶନ ଦର୍ଶନେ ଦୃଷ୍ଟି ଦାନଙ୍କର। କୃପାରେ କ୍ଷତ୍ରିୟଙ୍କୁ ଚକ୍ଷୁ ଦାନ କରି, ଚିରକାଳ କିଙ୍କଣ କର କୁଶଧରି। ବୁର୍ଜିନ ପାରାବାର ହୋଇଗଲେ ପାର, ଫେରିଣ ପଳାଇବୁ ଆପଣର ଘର। ଏହିପରି ନିନ୍ଦିନୀୟ କାର୍ଯ୍ୟ ନ କରିବୁ, ଭାର୍ଗବଙ୍କ ସେବକ ହୋଇଲୁ ତ ସବୁ। ନ ଜାଣି କରିଛୁ ଯାହା ବୁଝିନ ଅସୀମା, ସୁମଧ୍ୟମା ଉତ୍ତମା କରତା କ୍ଷମା। ଭାର୍ଗବଙ୍କ ସହିତ ଆମେ କ୍ଷତ୍ରିୟମାନେ, ବିରୋଧ ନ କରିବୁ କହୁଅଛୁ ରାଣେ। ଜାଣିଥାଅ ହୟମାନେ ଆଜିଠାରୁ, ତାହାଙ୍କ ସହ ମିତ୍ରତା କରିବେ ରମ୍ଭାରୁ। ସ୍ୱନନ୍ଦନ ସହିତ ରହି ଆନନ୍ଦରେ, କରୁଅଛୁ ପ୍ରଣାମ ତୁମର ପାଦରେ। ନ କର ଆମ୍ଭଠାରୁ ମାଗ ଦୋଷ ଭାବ, ମାଗୁଛି କର ଅନୁଗ୍ରହ ସ୍ୱଭାବ। ବେଦବ୍ୟାସ କହିଲେ ଶୁଣ ନରମଣି, ଏ ବାଣୀ ଶୁଣି ବିସ୍ମୟ ସେ ବ୍ରହ୍ମଣୀ। ନେତ୍ରହୀନ ଦୃଷ୍ଟି ଦୁର୍ଦ୍ଦଶାଗ୍ରସ୍ତ ପଣତ, ଆଶ୍ୱାସୀନ କରିଲେ ଦହ୍ୟମାନଙ୍କର। ତୁମର ଦୃଷ୍ଟିଶକ୍ତି ମୁହିଁ ହରି ନାହିଁ, ତୁମର ପ୍ରତି କୋପ ମତି ମୁଁ ନୁହେଁ। ମୋର ଉରୁ ସମ୍ଭବ ଭୂଗର୍ଭ ନନ୍ଦନ, କୋପରେ ଦୃଷ୍ଟିଶକ୍ତି କରିଛି ସ୍ତମ୍ଭନ। ଧର୍ମପରାୟଣ ସୁତପ ନିରତ, ଅପରାଧ ବିହୀନ ସ୍ୱଜନ ସମସ୍ତ। ସୁଅର୍ଥ କାମନା କ୍ଷତ୍ରିୟ ସମସ୍ତେ, ଗର୍ଭସ୍ଥ ଶିଶୁ ହତ କରିବାକୁ ସତେ। ତାହା ଜାଣି ଏକ ବାଳକ ହୋଇଛନ୍ତି କ୍ରୋଧ, ହେ ବାବୁ ସେ ପିଲାଙ୍କୁ କର ଯାଇ ବୋଧ। ଯେଉଁ ଦିନୁ ନାସିଲ ଗର୍ଭସ୍ଥିତ ବାଳ, ସେହି ଦିନୁ ଠାରୁ ମୁହିଁ 7 ବର୍ଷ କାଳ। ଉରଦେଶେ ଗର୍ଭ କରିଲି ଧାରଣ, ଭୃଗୁବଂଶ ବୁଦ୍ଧିଟି ହେବାର କାରଣ। ଗର୍ଭ ଥାଇ ଷୋଡ଼ଙ୍ଗ ବେଦାଯକ୍ତ ସବୁ, କ୍ଷଣ କରି ଅଧ୍ୟୟନ କଲା କି କହିବୁ। ମହତ ଜ୍ଞାନବନ୍ତ ଏଇ ବେଦବିଦ, ପିତୃବଧ ହେତୁରେ ହୋଇନ କ୍ରୋଧ। ତୁମର ଦର୍ଶନ ଶକତିକି ହରି, ମନସ୍ଥ କରିଛନ୍ତି ଦେବଟୀ ସଂହାରି। ଭଗବତୀ ଅମ୍ବିକାଙ୍କ ପ୍ରସାଦେ ଜାଣ, ଏ ବାଳକ କେବଳ ହୋଇଲେ ଜନମ। ଏହାର ମହାତେଜ ପୁଞ୍ଜ ସକାଶରୁ, ଦୃଷ୍ଟିଶକ୍ତି ବିନାଶ ହେଲା ତୁମଠାରୁ। ମୋର ଉର ସମ୍ଭବ ପୁତ୍ର ପାଖେ ଯାଇ, ବିନୟରେ ମାଗ ହେ କାକେ କର ଦେଇ। ତୁମର ପ୍ରଣିପାତେ ଦୃଷ୍ଟି ହେବ ଯେବେ, ଦୃଷ୍ଟି ଶକ୍ତି ତୁମକୁ ପ୍ରଦାନ କରିବେ। ବ୍ରହ୍ମଣୀର ଏ ବାଣୀ ଏଇ ହୟଙ୍କ ଶୁଣି, ଉରଜାତ ସୁତ ପାଶେ ଯାଇ ପୁଣି। ଯତି ପ୍ରତି କତିରେ କରିନ ବିନତି, ଅତି ଭୟେ ପ୍ରମାଣୀ କରିଲେ ସୁଶ୍ରୁତି। କହିଲେ ସେ ବାଳକ ହୋଇ ସନ୍ତୋଷ ମନ, ଶୁଣ ଶୁଣ ହେ ଅନ୍ଧ ଦୁହ୍ୟଗଣ। କୁପତ୍ନୀମାନେ ସର୍ବ, ଅପାର ଦୁଃଖ କୁପାର ହେଲେ ପାର। କିପରି ତାହାଙ୍କର ବଂଶ ହେଲା ସ୍ଥିର,
ପାପିଷ୍ଟ ସେ